ନମସ୍କାର ଆପଣ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ବ୍ଲଗ୍ରେ, ଯେଉଁଥିରେ ମୁଁ ପୋଟଳ ତରକାରୀ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି। ଏଠି ମୁଁ ସବୁ ପ୍ରକାର ମସଲା, ଯେମିତି ଚାରମଗଜ, ଅଦା, ଜିରା, ଗୋଟା ଧନିଆ, ସବୁ ମସଲା, କାଜୁ ନେଇଯାଉଛି, ଯାହାକୁ ମୁଁ ପାଣିରେ ବତୁରେଇ କିଛି ସମୟ ରଖିଦେବି। ତା'ର ଗୋଟେ ସିମ୍ପଲ୍ ପେଷ୍ଟ ମୁଁ ତିଆରି କରିବି, କାରଣ ପାଣିରେ ବତୁରେଇ ଦେଲେ ସେଇଟାକୁ ପେଷ୍ଟ କରିବା ପାଇଁ ଆପଣଙ୍କୁ ସହଜ ହେବ। ତା ସହିତ ମୁଁ ଏଠି କିଛି ଗୋଟା ମସଲା ନେଇଛି, ଯେମିତି ଡାଲଚିନି, ଗୁଜୁରାତି, ଲବଙ୍ଗ ଏବଂ ତେଜପତ୍ର, ଆଉ ଟମାଟୋ ବି କଟା ବି ଏଠି ମୁଁ ନେଇଛି। ଏଠି ଦେଖନ୍ତୁ, ପୋଟଳକୁ ମୁଁ କାଟି ଦେଇଛି। ତାକୁ ମୁଁ ତେଲରେ ବର୍ତ୍ତମାନ ଭାଜି ଦେଉଛି। ମୁଁ ପୁରା ଛାଣିନି, କାରଣ ଆମର ଯେହେତୁ ସମସ୍ତେ ଡାଇବେଟିସ୍ ଆଉ କୋଲେଷ୍ଟ୍ରଲ୍ ଲୋକ, ମୁଁ ବେଶୀ ତେଲ ୟୁଜ୍ ନ କରିକି ତାକୁ ନର୍ମାଲ୍ ଭାଜିଲା ଭଳିଆ, ଯେମିତି ତା'ର କଞ୍ଚା ଅଂଶଟା ପଳେଇବ, ସେଇଭଳିଆ କରିଥାଏ। ତାକୁ ମୁଁ ବର୍ତ୍ତମାନ ତେଲରେ ଭାଜି ଦେଉଛି, ପୁରା ପୋଡ଼ ପୋଡ଼ ହେଇଯିବ। ତାପରେ ମୁଁ ଏଠି ଦେଖନ୍ତୁ ଆଳୁ ନେଇଯାଇଛି। ଦେଖୁଥିବେ, ମୁଁ ଏଠି ପୋଟଳ ଭାଜୁଛି। ଏଠି ଦେଖନ୍ତୁ, ମୁଁ ଆଳୁ ନେଇଯାଇଛି। ଆକ୍ଚୁଆଲି ଆଳୁ ଏବେ ଟିକେ ଖରାପ ଆସୁଛି ବୋଲି ଆଳୁର ସେପ୍ ଠିକ୍ସେ କାଟି ପାରିନି, ତ ବିଭିନ୍ନ ସେପ୍ ରହିଯାଇଛି, କାରଣ ବହୁତ ଆଳୁ, ବଡ଼ ବଡ଼ ଆଳୁ କିନ୍ତୁ ଖରାପ ହେଇଯାଇଛି। ତ ମୁଁ ସେଇ ହିସାବରେ ଆଳୁ କାଟିଛି। ଆକ୍ଚୁଆଲି ମୋ ହଜବେଣ୍ଡକୁ ପୋଟଳରେ ଟିକେ ଆଳୁ ବଡ଼ ରହିଲେ ଭଲ ଲାଗେ, ସେଥିପାଇଁ ମୁଁ ବେସିକାଲି ବଡ଼ ବଡ଼ ଆଳୁ ସାଇଜ୍ରେ କାଟିଥାଏ। ଏଠି ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ରେ ଆକ୍ଚୁଆଲି ମୁଁ ତରକାରୀ କରିବି, କାରଣ ଯେହେତୁ ମୋ ଶାଶୁ ଶ୍ୱଶୁରଙ୍କ ଦାନ୍ତ ପ୍ରୋବ୍ଲେମ୍, ସେମାନଙ୍କୁ ଟିକେ ଗୋଟେ ପ୍ରେସର୍ ହୁଇସିଲ୍ ଦେଲେ ଭଲ ଲାଗେ। ତ ସେଥିପାଇଁ ମୁଁ ପ୍ରେସର୍ରେ ତରକାରୀ କରୁଛି। ଏଠି ଦେଖନ୍ତୁ, ମୁଁ ତେଲ ନେଇ ସାରିଲା ପରେ ଯେଉଁ ରଖିଥିଲି ମସଲା, ତାକୁ ପେଷ୍ଟ କରିଦେଇଛି। ତାକୁ ମୁଁ ବର୍ତ୍ତମାନ ତେଲରେ ପକାଇକି ଭାଜୁଛି। ଯେହେତୁ ଏଥିରେ ସବୁ ଗୋଟା ମସଲା ପଡ଼ିଛି, ତ ସେଥିପାଇଁ ମୁଁ ଏଥିରେ କେବଳ ହଳଦୀ ପାଉଡ଼ର ଆଉ କାଶ୍ମୀରୀ ଲଙ୍କା। ଯେହେତୁ ଆମ ଘରେ କେହି ବେଶୀ ରାଗ ଖାଆନ୍ତିନି, ମୁଁ ଓନ୍ଲି କଲର୍ ପାଇଁ କାଶ୍ମୀରୀ ଲଙ୍କା ହିଁ ୟୁଜ୍ କରିଥାଏ। ତାକୁ ମୁଁ ବର୍ତ୍ତମାନ ପକାଇଦେଲି। ହେଲା ପରେ ବର୍ତ୍ତମାନ ମସଲା କଷି ହେଇକି ତା ଦେହରୁ ତେଲ ବାହାରିବାକୁ ଲାଗିଲାଣି। ତାପରେ ମୁଁ ଏଠି ପୋଟଳ ଆଳୁ ପକାଇକି ତାକୁ ବି ଭଲକି କଷି ଦେଇଛି। ଲାଷ୍ଟରେ ମୁଁ ସ୍ୱାଦ ହିସାବରେ ଲୁଣ ଏଠି ପକାଉଛି। ଏଇଟା ଦେଖନ୍ତୁ, ମୁଁ ପ୍ରେସର୍ ବାହାର କରିସାରିଲା ପରେ ଏଠି ବର୍ତ୍ତମାନ ମୁଁ ପାଣି ଦେଇଦେଇଛି। ତାପରେ ମୁଁ ପ୍ରେସର୍ ଦେବି। ବାହାରଟି ପ୍ରେସର୍ ବାହାର କରିଦେଇଛି, ଗୋଟେ ହୁଇସିଲ୍ ଆସିଯାଇଛି। ତାପରେ ମୁଁ ଏଠି ଗରମ ମସଲା କିଛି ପକାଇ ଦେଉଛି, ଆଉ ଟିକେ ଟେଷ୍ଟ ଲଗାଇବା ପାଇଁକି, ଯେହେତୁ ସାଧାରେ ହେଇଛି, ମୁଁ କସ୍ତୁରୀ ମେଥି କିଛି ଆଡ଼୍ କରିଦେଇଛି। ଆକ୍ଚୁଆଲି ମୁଁ ଟମାଟୋ ପକାଇବାଟା ସୁଟ୍ କରିନି। ତ ଯଦି ଆପଣଙ୍କୁ ମୋର ଏଇ ଦେଖନ୍ତୁ ପୋଟଳ ତରକାରୀଟି ଏଥିରେ ମୋ ଭିଡ଼ିଓ ଭଲ ଲାଗେ, ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍।